G20ରେ ଭାରତ ଅଧ୍ୟକ୍ଷତା ନେଉଛନ୍ତି। ସେ ଉପଲକ୍ଷେ ଆମର ବିଭିନ୍ନ JSS ଢେଙ୍କାନାଳ ତରଫରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବିଗତ ଦିନରେ ଆମର ରଙ୍ଗୋଲି କମ୍ପିଟିସନ, ଡିବେଟ୍ କମ୍ପିଟିସନ, ରାଲି, ଏମିତି ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି। ଆଜି ମଧ୍ୟ ଆମର ଗୋଟିଏ ଯୋଗ ଦିବସ ଅନୁଷ୍ଠିତ ହୋଇଛି। ଆମର ଯୋଗ ଗୁରୁଙ୍କୁ ଡକା ହୋଇ ଆମର ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି, ବେନିଫିସିଆରି RP, ସେମାନଙ୍କୁ ସବୁ ଯୋଗର ଟ୍ରେନିଂ ଦିଆଯାଉଛି। ଏହାଦ୍ୱାରା ଆମେ ଆଶା କରୁଛୁ କି ଆମର ଭାରତର ଯୁବପିଢ଼ିମାନେ ନିଶ୍ଚିନ୍ତ G20ର ଆୱାରନେସ୍ ଉପରେ ଅବଗତ ହେବେ। ମୁଁ ଆର୍ଟ ଅଲିଭିଙ୍ଗର ଜଣେ ପ୍ରଥମ ଫୁଲ୍ ଟାଇମ୍, ବର୍ତ୍ତମାନ ମୁଁ ପାର୍ଟ ଟାଇମ୍ ଟିଚର୍ ଭାବରେ କାମ କରୁଛି 2001ରୁ। ଏଇ 2001 ଭିତରେ ମାନେ ମୁଁ ପ୍ରାୟ ମୋର ଦେନ୍ 7 ଲକ୍ଷ ଲୋକଙ୍କର ଅଲରେଡ଼ି କ୍ଲାସ୍ ନେଲିଣି। ଆଉ ବର୍ତ୍ତମାନ ଆମର ଏଠି ଆମର ଯେଉଁ ସଂସ୍ଥାର ବର୍ତ୍ତମାନ ଯେଉଁ G20 ସମ୍ମିଳନୀ ବର୍ତ୍ତମାନ ଭାରତ ଅଧ୍ୟକ୍ଷତା କରୁଛି, ସେଥିପାଇଁ ଆମର ଗୋଟେ ଯୋଗ ପ୍ରାଣାୟାମର ଶିବିର ଆରେଞ୍ଜ କରାହୋଇଥିଲା। ମୁଁ ଆସିଥିଲି, ମୋତେ ନିମନ୍ତ୍ରିତ ହୋଇକି ଆମର ସାର୍ ଡାକିଥିଲେ, ସେଥିପାଇଁ ମୁଁ ସେଇ ପ୍ରୋଗ୍ରାମର ଅଧ୍ୟକ୍ଷତା କରିବା ପାଇଁ ଆସିଥିଲି। ଆଉ ଯୋଗ ପ୍ରାଣାୟାମ ଦ୍ୱାରା କେମିତି ଆମ ଦେହର ଶରୀର କେମିତି ସୁସ୍ଥ ରହିବ, ଆଉ ମେଡ଼ିକାଲ ସାଇନ୍ସ ବି ବର୍ତ୍ତମାନ କହୁଛି ଆମେ ଯଦି ଯୋଗ ପ୍ରାଣାୟାମ କରୁଛେ ତାହେଲେ ଆମର ଶରୀର ସୁସ୍ଥ ନିରୋଗ ରହିବ, ଶାରୀରିକ ଭାବରେ, ମାନସିକ ଭାବରେ, ଆଉ ଆଧ୍ୟାତ୍ମିକ ଭାବରେ ରହିବ ନିରୋଗ। ତେଣୁ ସେଥିପାଇଁ ଆମର ଏଠି ଶିଖା ହେଲା କେମିତି ଆମେ ଯୋଗ କରିବା, କେମିତି ପ୍ରାଣାୟାମ ଦ୍ୱାରା, ଯୋଗ ପ୍ରାଣାୟାମ ଦ୍ୱାରା ଆମର ଶରୀର ସୁସ୍ଥ ରହିବ, ପୁରା ଆମର ଶାରୀରିକ ମାନସିକ ଭାବରେ। ସେଇଟା ପାଇଁ ମୁଁ ଆସିଥିଲି ଦେବା ପାଇଁ, ଆମର ଘଣ୍ଟାକର ପ୍ରୋଗ୍ରାମ ଥିଲା। ତେଣୁ ମୁଁ ସଂସ୍ଥାପନ ବହୁତ ଧନ୍ୟବାଦ ଦେଉଛି ଆଜିର ଏଇ ଦିନର, ପବିତ୍ର ଦିନରେ, ଯେହେତୁ ଆମକୁ ମୋତେ ଏଭଳିଆ ଗୋଟେ ଅପରଚ୍ୟୁନିଟି ଦିଆହେଇଛି ମାନେ ନେବାର, କ୍ଲାସ୍ ନେବାର। ମୁଁ ବହୁତ ଧନ୍ୟବାଦ ଦେଉଛି ଆମର ସାର୍ଙ୍କୁ। ଚଳିତ ବର୍ଷ G20 ଭାରତର ସମ୍ମିଳନୀ ହେଉଛି, ଏଇଥିରେ ଭାରତ ଯୋଗଦାନ ଦେଇଥିବାରୁ ଆମ ଇନଷ୍ଟିଚ୍ୟୁଟ୍ରେ ରଙ୍ଗୋଲି କମ୍ପିଟିସନ ସବୁ ହେଇପାରୁ। ଏଇଟା ଆଜି ଯୋଗ କମ୍ପିଟିସନ ଯୋଗ ଦିବସ ହୋଇଥିଲା, ଆମେ ଏଥିରେ ଭାଗ ନେଇଛୁ। ଚଳିତ ବର୍ଷ ଭାରତ ବର୍ଷରେ G20ର ବହୁତ ସମ୍ମିଳନୀ ହେଉଛି, ଏହା ଭାରତ ବର୍ଷର ଅଧିକତା କରିଛି। ଏହି ଉପଲକ୍ଷେ ଆମ ଅନୁଷ୍ଠାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଅଛି। ଆମର ଏଇଠି ଅନୁଷ୍ଠାନରେ ସବୁ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଚଳିତ ବର୍ଷ ବି ଆମର ହୋଇଥିଲା। ଆମର ଆଜି ଯୋଗ ଟ୍ରେନିଂ ଥିଲା, ଆମର ସାର୍ ଆସିଥିଲେ, ଆମକୁ କିଛି ଯୋଗ ଟ୍ରେନିଂ ଦେଇଛନ୍ତି। ଏଇ ଚଳିତ ବର୍ଷ ଭାରତରେ G20 ସମ୍ମିଳନୀ ଅନୁଷ୍ଠିତ ହେଉଛି, ଭାରତ ଏହାର ଅଧ୍ୟକ୍ଷ କରୁଛି। ଆଉ ଏଇ ଉପଲକ୍ଷେ ଆମ ଅନୁଷ୍ଠାନରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମଧ୍ୟ ହେଉଛି। ଏବେ ଏଇ ବର�୍ଷ G20 ଇଣ୍ଡିଆ ଅର୍ଗାନାଇଜ୍ କରୁଛି। G20 ଯେଉଁଟାକି ଆମର 19ଟି ଦେଶ ଏବଂ ଗୋଟିଏ ୟୁନିଅନ୍କୁ ନେଇକି ଯାଉଛି, ତ ସେଇ ବାବଦରେ ଏ ବର୍ଷ ଆମର G20 ବାବଦରେ ଆମକୁ ଅର୍ଗାନାଇଜ୍ କରିବାକୁ ଦିଆହେଇଛି, ବହୁତ ଗୁଡ଼ିଏ ପ୍ରୋଗ୍ରାମ ଦିଆହେଇଥିଲା। ସେ ପ୍ରୋଗ୍ରାମ ହିସାବରେ ଏସେ ରାଇଟିଂ, ରଙ୍ଗୋଲି, ରଙ୍ଗୋଲି ହେଇଥିଲା, ଏବଂ ଆଜି ଆମର ୟୋଗା ଟ୍ରେନିଂ ସେସନ୍ ହେଇଥିଲା, ଯେଉଁଫଳରେ ଆମର ଟ୍ରେନିଂ ଟିଚର୍ ଆସିଥିଲେ, ଆଉ ସେ ଟ୍ରେନିଂ ଦେଇଥିଲେ ପିଲାମାନଙ୍କୁ କି ୟୋଗାର ଇମ୍ପୋର୍ଟାନ୍ସ କ'ଣ, ମାଇଣ୍ଡ ଉପରେ, ହେଲ୍ଥ ଉପରେ ଆଉ ଇମ୍ପୋର୍ଟାନ୍ସ କ'ଣ ରହୁଛି। ତ ତାକୁ ମୁଁ ଧନ୍ୟବାଦ ଦେବି, ଆଜିର ସେସନ୍ଟି ବହୁତ ସଫଳତାରେ ଇଏ ହେଲା, ପାଳନ ହେଲା। ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନକୁ, ଜନଶିକ୍ଷଣ ସଂସ୍ଥାକୁ ଧନ୍ୟବାଦ ଦେବି।